ଲେଡ଼ି ବ୍ଲାକମେଲର ଅର୍ଚ୍ଚନା ନାଗର କେଳେଙ୍କାରୀକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ତୁମ୍ଭି ତୁଫାନ ଦେଖିବାକୁ ମିଳୁଛି। ଯେଉଁ ବିଜେଡ଼ି ନେତାମାନଙ୍କର ଅର୍ଚ୍ଚନା ନାଗ ସହିତ ସମ୍ପର୍କ ରହିଥିଲା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଏହି କ୍ରମରେ ମଧ୍ୟ ଆଜି ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ ସଭାର ଆୟୋଜନ କରାଯାଉଛି। ଆପଣଙ୍କୁ ମୁଁ ଚିତ୍ର ଦେଖାଇବି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ, ଯେଉଁଠାରେ ଜିଲ୍ଲା ବିଜେପି କାର୍ଯ୍ୟାଳୟର ଯେଉଁ ରହିଛନ୍ତି ନେତାମାନେ, ବରିଷ୍ଠ ନେତାମାନେ ଆଜି ମଧ୍ୟ ଏଠାରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି। ଯେଉଁ ବିଜେଡ଼ି ନେତାମାନଙ୍କର ସମ୍ପୃକ୍ତି ରହିଥିଲା ଅର୍ଚ୍ଚନା ସହିତ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ତ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ସାଂସଦ ରୁଦ୍ରପ୍ରାଣୀ ମହାଦେବ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ପାଇଁ ଆଜି ଆପଣ ଏଠାରେ ଧାରଣାରେ ବସିଲେ? ଓଡ଼ିଶା ସରକାରଙ୍କର ଭ୍ରଷ୍ଟାଚାର ଏବଂ ଅତ୍ୟାଚାର ତ ଯଥେଷ୍ଟ ବଢ଼ିଯାଇଥିଲା, ଲୋକ ସେଥିନେଇକି ମଧ୍ୟ ପ୍ରତିବାଦ କରିଥିଲେ। କିନ୍ତୁ ସମ୍ପ୍ରତି ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ, ସାଂସଦ, ବିଧାୟକ ଏମାନେ ଯେଉଁ ପ୍ରକାରର ବ୍ୟଭିଚାର କରୁଛନ୍ତି ତାହା ଓଡ଼ିଶାବାସୀଙ୍କୁ ବହୁତ ବାଧିଲାଣି। ଏବଂ ବିଶେଷ କରି ନିକଟରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର, ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ପ୍ରସଙ୍ଗରେ ଯେଉଁ ପ୍ରକାରର ସମ୍ପୃକ୍ତି, ଏବଂ ଅର୍ଚ୍ଚନା ନାଗଙ୍କର କେଳେଙ୍କାରୀରେ ବହୁ ବିଧାୟକ, ମନ୍ତ୍ରୀ, ସାଂସଦଙ୍କର ସମ୍ପୃକ୍ତି ନେଇ ରାଜ୍ୟବାସୀ ଉଦ୍ବେଳିତ ହୋଇଛନ୍ତି, ଆନ୍ଦୋଳିତ ହୋଇଛନ୍ତି। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗକୁ ସବୁ ପଞ୍ଚାୟତକୁ ନେବାର ଅଭିଯାନ ଆରମ୍ଭ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏ ଗଣଧାରଣା ଆୟୋଜନ କରାଯାଇଛି। ତାପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମଧ୍ୟ ଆମେ ଯେଉଁ ଅନ୍ୟ ବରିଷ୍ଠ ନେତା ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏତେ ଦିନ ବିତିଗଲାଣି ଯେଉଁ ଅର୍ଚ୍ଚନା ନାଗର ଯେଉଁ ସମ୍ପୃକ୍ତିକୁ ନେଇକି, ଏତେ ଦିନ ବିତିଗଲାଣି କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନିଷ୍କର୍ଷରେ ପହଞ୍ଚିପାରୁନାହାନ୍ତି ସରକାର, କ'ଣ କହିବେ? ନାଇଁ, ସେଇଥିପାଇଁ ତ ସରକାରଙ୍କ ଉପରେ ଦବାଅ ଡାଲିବା ପାଇଁ ଆମେ ଆଜି ଏ ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମ ରଖିଛୁ ଯେ ତୁରନ୍ତ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେଉ ଏବଂ ସମ୍ପୃକ୍ତ MLA ଆଉ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଢେଙ୍କାନାଳ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲାର ଦୁଇ ବିଧାୟକ ସମ୍ପୃକ୍ତି ଅଭିଯୋଗ ହେଉଛି ବା ସାମ୍ନାକୁ ଆସୁଛି, ସେ ନେଇ ଆପଣଙ୍କର କ'ଣ? ନାଇଁ, ଇନକ୍ୱାରୀ ସବୁ ଧରା ପଡ଼ିବ। ଢେଙ୍କାନାଳ ବିଧାୟକ ସମ୍ପୃକ୍ତ ଅଛନ୍ତି, ତାଳଚେର ବିଧାୟକ ସମ୍ପୃକ୍ତ ଅଛନ୍ତି, ଢେଙ୍କାନାଳ ଯିଏ ବି ସମ୍ପୃକ୍ତ ଅଛନ୍ତି ସେମାନେ ଧରା ପଡ଼ିବେ, ଏବଂ ଧରା ପଡ଼ିଲେ ଯେଉଁ ପ୍ରକାର ବ୍ୟଭିଚାର କାର୍ଯ୍ୟ ଚଲେଇଛନ୍ତି ତାର ଦଣ୍ଡ ପାଇବେ ସେମାନେ। ଏଇଟା ଆମର ଡିମାଣ୍ଡ ଅଛି। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କର? ଆମର ଭାରତୀୟ ଜନତା ପାର୍ଟିରୁ ଦାବି ରହୁଛି ଯେ ପ୍ରକୃତରେ ଯେଉଁ ଅର୍ଚ୍ଚନା ନାଗ ବିଷୟରେ ଯେଉଁ କଥା ବର୍ତ୍ତମାନ ଉଠୁଛି ଯେ ଗଣ୍ଡା ଗଣ୍ଡା ମନ୍ତ୍ରୀ, ଗଣ୍ଡା ଗଣ୍ଡା ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି, ସତ୍ୟ କ'ଣ ଆମେ ଜାଣିବାକୁ ଚାହୁଁଛୁ, ତା'ର ଗୋଟେ ଲିଷ୍ଟ ପ୍ରକୃତରେ ଏଇଟା ଖୋଲାସ ହେବା ଦରକାର। ଏହା ହିଁ ଆମର ଦାବି। ସ୍ତରେ ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁ ବିଜେପି ନେତାମାନେ ରହିଥିଲେ ଏବଂ ଯେଉଁ ପୂର୍ବତନ ସାଂସଦ ରହିଥିଲେ ରୁଦ୍ରପ୍ରାଣୀ, ସେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ଯେଉଁଭଳି ଭାବରେ ବିଜେଡ଼ି ନେତାଙ୍କର ସମ୍ପୃକ୍ତି ରହିଛି ଅର୍ଚ୍ଚନା ନାଗ ଯେଉଁ କେଳେଙ୍କାରୀ ମାମଲାରେ କିମ୍ବା ଯେଉଁ ଶାରୀରିକ ସମ୍ପର୍କର କଥା ଆସୁଛି, ତ ସେମାନଙ୍କୁ ସବୁ ବିଜେଡ଼ି ନେତାମାନଙ୍କୁ ମଧ୍ୟ କିଭଳି ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ସେ ନେଇ ମଧ୍ୟ ସେମାନେ ଦାବି ରଖୁଛନ୍ତି। ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଆହୁରି ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦାବି ରଖୁଛନ୍ତି? ଦାବି ହେଉଛି ଆମ ଢେଙ୍କାନାଳ ଜିଲ୍ଲା, ଯେଉଁ ଜିଲ୍ଲା ହେଉଛି ବୀର ବାଜି ରାଉତର ମାଟିର ଜିଲ୍ଲା, ଯିଏ ହେଉଛି ବ୍ରଜନାଥ ବର୍ଜେନାର ଜିଲ୍ଲା, ଗୋଟେ ଅର୍ଦ୍ଧ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଯେଉଁ ଜିଲ୍ଲାରେ ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ସପ୍ତଶଯ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଅବସ୍ଥାନ, ଏଭଳି ଏକ ପବିତ୍ର ମାଟିକୁ ଯେଉଁମାନେ ଅପବିତ୍ର କରିଛନ୍ତି, କଳୁଷିତ କରିଛନ୍ତି, ଦୂଷିତ କରିଛନ୍ତି, ସେଇ ବିଧାୟକମାନଙ୍କୁ ଢେଙ୍କାନାଳ ଜିଲ୍ଲାର ବିଧାୟକମାନେ, ଯିଏ ଫର୍ଚ୍ୟୁନର ଗାଡ଼ି ଦେଇଛନ୍ତି, ଯିଏ ତାଙ୍କ ପୁତୁରାର ପ୍ରତାପନଗରୀ ସୋରୁମ୍ରୁ 15 ଲକ୍ଷ ଟଙ୍କା ଦେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନେ ଇସ୍ତଫା ଦିଅନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟି ତାଙ୍କର କଳା କାରନାମାକୁ ଜନସାଧାରଣଙ୍କ ପାଖକୁ ନେବ। ଏତିକି ହେଉଛି କଥା, ଯଦି ନ ହେବେ ତାହେଲେ ଆମେ ସେମାନଙ୍କୁ ଗଳା ଧକ୍କା ଦେଇକି ଢେଙ୍କାନାଳବାସୀ ସେମାନଙ୍କୁ ବିଦାୟ କରିଦେବେ। ନିଶ୍ଚିତ ଭାବରେ ଘଟଣାକୁ ଏତେ ସମୟ ବିତିସାରିଲାଣି, ଯେଉଁ ଘଟଣାଟି ସାମ୍ନାକୁ ଆସିଛି କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଠୋସ୍ ପ୍ରମାଣ ମଧ୍ୟ ମିଳିପାରୁନି, କ'ଣ କହିବେ ସରକାର କିଛି ଆକ୍ସନ ନେବେ ବୋଲି? ଦେଖନ୍ତୁ, ବିଗତ ଦିନରେ ଏଭଳି ଘଟଣା ବହୁତ ଘଟିଲାଣି, ସରକାରଙ୍କୁ ବାରମ୍ବାର ଆମେ ଏହା ଉପରେ ଅବଗତି କଲେ ମଧ୍ୟ, ମିଡ଼ିଆ ଭାଇମାନେ ଅବଗତି କଲେ ମଧ୍ୟ, ଦିନେ ଦୁଇ ଦିନ ଚାଲିଲା ପରେ ଏ ନ୍ୟୁଜ୍
आपे आपे कुआडे उभान हे जाउची सरकार या उपरे जम्मा ध्यान देउनांती एबे जते बेले तांको निजरो मंत्री एमएल माने ए जो अर्चना ना केस रे पसी पूरा माने नाग पेडी भितरे पसी जाइछंती ए केस रे भी काले सरकार गळी पडिबो तांकर नेता माने काले बदनाम भेजिबे तांकु घंटो गोडिया पई सरकार गोटे बहाना चलैछंती आमे दाबी रखुचु बहुत कम समय भितरे ए जो दागी मंत्री दागी विधायक माने अछंती ए जो जौन केलेंकारी चालीची ए जो माने उटी दिल्ली फॉर्च्यूनर जो झियो सहित रोमांस करिवा चालची अर्चना नाग सहित ता उपरे तदंत करी निजको प्रमाणित सरकार करंतु जे सरकार जणे स्वच्छ एवं निर्बल सरकार नवीन सरकार नहले आगामी दिन रे भारतीय जनता पार्टी राजरास्ता रे ओलेची एवं ए आंदोलन को आहुरी तीव्रतर करियो आपण माने खाली देखिथिबे ओडिसा रे बीजेपी भुवनेश्वर तरफरु बहुत जोर रे आंदोलन चलथिला तोरे आपण प्रतिक्रिया सुनि पारथिले जो बीजेपी रो जो नेता माने रहछन्ते से माने अभिजोग करछन्ते जे तुरंत सरकार जो बीजेडी रो नेता माने अर्चना नाग सहित संपुक्ति अछि से मानन को तदंत परिसरभुक्त करिया पई ढेंगानाल रु कैमरा पर्सन सचित साहू को सह विप्लव रावल अर्गस न्यूज।